ମଟନ ମଟନ କଟା ମଟନ ସହିତ ଗୋ ମାଂସ ଦିଆ ଦିଆହଉନି ହଁ ସେ ମିଶେଇ ଦଉ କଣ ଦିଆ ହଉଛି ମାଂସ ଗୋ ମାଂସ ଗୋ ମାଂସ ଦବା ନଉଛି ଆଜ୍ଞା ଆଉ ହଉଛି ଆଉ କୋଉ ହୋଟେଲ ଆମର ନଉଛି ଆଉ କହୁଛନ୍ତି ଆଉ କୋଉ ହୋଟେଲ ନଉନି ଆଉ ଚନ୍ଦନପୁର ଗାଡି ଆସିନା ଗାଡି ଯାଉନି ଗାଡି ମାଉଁସ ଯୋଉ ଯାହା ଯୋଉ ନଉଛି ମାଉଁସ ନଉଛି ନା ଚର୍ବି ନଉଛି ସବୁ ନଉଛି ନା କଣ ନଉଛି କୁହ ନଉଛି ସେ ମାଂସ ମାଂସ ନଉଛି ଗାଈ ମାଂସ ସେଇ ସେଇ ଯୋଉ ମଟନରେ ପକଉଛି ସେ ନଉଛି ମଟନରେ ପକଉଛି ସେ ନଉଛି 20 କିଲୋ 30 କିଲୋ ଏମିତି ନଉଛି ନଉଛି ପକଉଛି କୋଉଥିରେ ଆଜ୍ଞା ସେ ମଟନ ମଟନରେ ପକଉଛି ଜୟ ଢାବା ଠିକ ଅଛି ଆଉ ହଉଛି ଚନ୍ଦନପୁର ଯାଉନି ଚନ୍ଦନପୁର ଯାଉନି ନା ଆଉ ପୁରୀ ପୁରୀ ଯାଉନି ପୁରୀ ଆଉଛି ରଙ୍ଗ ବାବୁ ନବାକୁ ଆଉ ପୁରୀରେ କୋଉ ଜାଗାରେ କଟା ହଉଛି ପୁରୀରେ ସେଠି କାଟୁନାହାନ୍ତି ଆଉ ଗାଁରେ ଆମର କଟା ହଉଛି ପୁରୀ କଥା କହ ପୁରୀରେ କଣ ପୁରୀରେ କିଏ ଆଉ କିଏ କାଟୁଛି କିଏ ସେ ଆମ ଗାଁରେ କାଟୁଛନ୍ତି ଅତଡ ଭାଇ ନାଇଁ ପୁରୀରେ କିଏ କାଟୁଛି ରଙ୍ଗ ବାବୁ ବାବୁ ମିଆ କିଏ କାଟୁଛି ପୁରୀରେ ବାବୁ ମିଆ କାଟୁଛି ନିଜେ ଘରେ ନା କୋଉଠି ନାଇଁ ଆମ ଗାଁରେ ତମ ଗାଁରେ ସେ କାଟୁଛି ସିଏ ନେଇକି ଯାଉଛନ୍ତି କାଟିକି ନେଇକି ଯାଉଛି ସେ ଆଜ୍ଞା କୋଉଠି କାଟିଛୁ ସେ ଆମ ମାନେ ଅହମ୍ମଦପୁରରେ ସେ କାଟିକି ବାବୁ ମିଆ ନେଇକି ଯାଉଛି କେତେ ନଉଛି କେତେ 5 କିଲୋ 7 ପୂଜା କରିବାକୁ କିଲୋ କଣ